ସେଥିପାଇଁ ସାର୍ କହିଲେ ଆଉ ତୁମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତୁମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଁ ହେଇକି ଯେତେବେଳେ ଆସିଲୁ ସାର୍ କହିଲେ ତୁମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏଗ୍ଜାମ୍ରେ ଫେଲ୍ କରିଦେବି। କଲେଜ ବର୍ଷଟେ ହେଲାଣି ଆମେ ଯାଉଛୁ, ଆମର କୌଣସି ପ୍ରକାର କ୍ଲାସ୍ ହେଉନି କିମ୍ବା ପ୍ରାକ୍ଟିକାଲ୍ ନାହିଁ କି ଆମର ଆଟେଣ୍ଡାନ୍ସ ବି ପଡ଼ୁନି। ଆଉ ଯେତେବେଳେ ଆମେ କଲେଜକୁ ଯାଉ ସବୁବେଳେ ଏମିତି ବୁଲିକି ପଳେଇ ଆସୁ, ସବୁବେଳେ କ୍ଲାସ୍ ସବୁ ବନ୍ଦ ରୁହେ, ଯାଉ କ୍ଲାସ୍ କରିବା କିନ୍ତୁ କ୍ଲାସ୍ କରିପାରୁନୁ। ଆଉ ଏବେ ସେକେଣ୍ଡ ଇୟର୍ ହେଲା ତ ସେକେଣ୍ଡ ଇୟର୍ରେ ସାର୍କୁ କହିବା ପାଇଁ ଆମେ ଯେତେବେଳେ ଭାବିଲୁ ସାର୍ ଥିଲେ କମ୍ପ୍ୟୁଟର୍ ରୁମ୍ରେ, ସୋ ମୁଁ ଆଉ ପ୍ରଗତି କଲୁ ସାର୍ଙ୍କୁ ପଚାରିବା ପାଇଁ। ଆଉ ସାର୍ ଆମର କ୍ଲାସ୍ ଫ୍ଲାସ୍ କିଛି ହେଉନି, ପ୍ରାକ୍ଟିକାଲ୍ କିଛି ହେଉନି, ଆଉ ଏମିତି ଯଦି ଚାଲି ରହିବ ତାହେଲେ ଆମ ରେଜଲ୍ଟଟା କ'ଣ ହେବ, ସେଇଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେଥିପାଇଁ ସାର୍ କହିଲେ ଆଉ ତୁମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତୁମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଁ ହେଇକି ଯେତେବେଳେ ଆସିଲୁ ସାର୍ କହିଲେ ତୁମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏଗ୍ଜାମ୍ରେ ଫେଲ୍ କରିଦେବି। ତ ଶେଷରେ ମୁଁ ଏହା କହିବାକୁ ଚାହେଁ, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ।